ମ୍ୟାଚ୍ ବଢୁଛି ତ ପ୍ରଦର୍ଶନରେ ଆସିଛି ଜବରଦସ୍ତ ପରିବର୍ତ୍ତନ। ଆଗକୁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ ହାଇଦ୍ରାବାଦ। ଏଥର ଆଇପିଏଲ୍ର ଡାର୍କ ହର୍ସ ସାଜିପାରେ ସନ୍ରାଇଜର୍ସ। ହାତ ଗଣତି କିଛି ଆନ୍ତର୍ଜାତୀୟ ତାରକାଙ୍କୁ ଛାଡ଼ିଦେଲେ 2022 ଆଇପିଏଲ୍ ପାଇଁ ସନ୍ରାଇଜର୍ସ ହାଇଦ୍ରାବାଦ ଦଳରେ ଅପେକ୍ଷାକୃତ କମ୍ ଜଣାଶୁଣା ଖେଳାଳି ଅଧିକ ଥିଲେ। ଆରମ୍ଭରୁ ଦଳ ପ୍ରଦର୍ଶନ ମଧ୍ୟ ଖୁବ୍ ଦୟନୀୟ ଥିଲା। ତେବେ ଲଗାତାର ଦୁଇଟି ପରାଜୟ ପରେ ଅଚାନକ ପ୍ରଦର୍ଶନରେ ଆଖି ଦୃଷ୍ଟିଆ ଉନ୍ନତି ଆସିବା ସହ ଦଳ ଏବେ ଟୁର୍ଣ୍ଣାମେଣ୍ଟରେ କୌଣସି ବି ପ୍ରତିପକ୍ଷ ବିରୋଧରେ ବି ବିପଦଜନକ ସାବ୍ୟସ୍ତ ହେବାର ସମ୍ଭାବନା ସୃଷ୍ଟି କରିଛି। ପ୍ରଥମେ ଚେନ୍ନାଇ ସୁପର କିଙ୍ଗସ୍, ପରେ ଗୁଜରାଟ ଟାଇଟନ୍ସ ଆଉ ନଗଦ କୋଲକାତା ନାଇଟ୍ ରାଇଡର୍ସ ବିରୋଧରେ ହ୍ୟାଟ୍ରିକ୍ ବିଜୟ ପାଇଥିବା ସନ୍ରାଇଜର୍ସ ରବିବାର ଡବଲ୍ ହେଡର୍ସର ପ୍ରଥମ ମୁକାବିଲାରେ ସମାନ 5 ମ୍ୟାଚ୍ରୁ ସେହି 3 ବିଜୟ ପାଇଥିବା ପଞ୍ଜାବ କିଙ୍ଗସ୍କୁ ଭେଟିବ। ଉଭୟ ଦଳ ନିଜ ପୂର୍ବ ମ୍ୟାଚ୍ ଜିତିଥିବାରୁ ୱିନିଂ ଟ୍ରାକ୍ କାଏମ ରଖିବାକୁ ଚାହିଁବେ। ତେବେ ବୋଲର ଓ ବ୍ୟାଟରଙ୍କ ସ୍ଥିର ଓ ଉନ୍ନତ ପ୍ରଦର୍ଶନ ସହ ଲଗାତାର 3 ବିଜୟ ସନ୍ରାଇଜର୍ସକୁ ଫ୍ରଣ୍ଟ ଫୁଟ୍ରେ ରଖିବ। ପ୍ରଥମ 2 ବିଜୟରେ ଯୁବ ଓପନର ଅଭିଷେକ ଶର୍ମା ଆକର୍ଷଣୀୟ ପାଳି ଖେଳିଥିବା ବେଳେ କୋଲକାତା ବିପକ୍ଷ ଦଳର ପଞ୍ଚମ ମୁକାବିଲାରେ ଟପ୍ ଅର୍ଡର ବିଫଳତା ସତ୍ତ୍ୱେ ରାହୁଲ ତ୍ରିପାଠୀ ଓ ଆଡେନ୍ ମାର୍କରାମ 94 ରନ୍ର ଭାଗିଦାରୀ ଖେଳି ଦଳକୁ ହ୍ୟାଟ୍ରିକ୍ ବିଜୟ ଦେଇଛନ୍ତି। ଏଯାଏ ଦଳର ଦାମୀ ଖେଳାଳି ୱେଷ୍ଟ ଇଣ୍ଡିଆନ୍ ନିକୋଲାସ ପୁରନ୍ ନିଜ ବିସ୍ଫୋରକ ରୂପ ଦେଖାଇ ନଥିବାରୁ ଆଗକୁ ସନ୍ରାଇଜର୍ସ ବ୍ୟାଟିଂ ବିପଜ୍ଜନକ ହେବାର ସମ୍ଭାବନା ଅଧିକ। ସେପଟେ ଦକ୍ଷିଣ ଆଫ୍ରିକୀୟ ବାମହାତି ଦ୍ରୁତ ବୋଲର ମାର୍କୋ ଜାନସନ୍ଙ୍କ ଉପସ୍ଥିତିରେ ଦଳର ବୋଲିଂ ଆକ୍ରମଣ ଶାଣିତ ହୋଇଛି। ଟି ନଟରାଜନ୍ ପୁଣି ଲୟକୁ ଫେରି ଏଯାଏଁ 11 ୱିକେଟ୍ ଦଖଲ କରିଛନ୍ତି। ଆଉ କାଶ୍ମୀର ଫାଷ୍ଟ ବୋଲର ଉମରାନ ମଲ୍ଲିକଙ୍କ ପ୍ରଦର୍ଶନ ଦଳର ଷ୍ଟାର ଅଲରାଉଣ୍ଡର ୱାଶିଂଟନ୍ ସୁନ୍ଦରଙ୍କ ଆହତଜନିତ ଅଭାବ ଅନୁଭବ ହେବାକୁ ଦେଇନାହିଁ। ଦଳ ପଞ୍ଜାବ ବିପକ୍ଷରେ ଜୟଯାତ୍ରା କାଏମ ରଖିଥିଲେ ଆଗକୁ ଆଇପିଏଲ୍ରେ ଡାର୍କ ହର୍ସ ହେବାର ସମ୍ଭାବନା ରହିଛି। ସେପଟେ ମୁମ୍ବାଇ ବିପକ୍ଷରେ ସଂଘର୍ଷପୂର୍ଣ୍ଣ ବିଜୟ ପଞ୍ଜାବ କିଙ୍ଗସ୍ର ମନୋବଳକୁ ଉଚ୍ଚାରେ ରଖିଛି। 2 ଓପନର ଶିଖର ଧାୱନ ଓ ମୟଙ୍କ ଅଗ୍ରୱାଲ ଆରମ୍ଭରୁ ବଡ଼ ପାଳି ଖେଳି ଦଳକୁ ଦୃଢ଼ ମୂଳଦୁଆ ଦେଉଛନ୍ତି। ଆଉ ମଧ୍ୟକ୍ରମରେ ଜନି ବେୟାରଷ୍ଟୋ, ଲିଆମ ଲିଭିଂଷ୍ଟୋନ୍ ଓ ଶାହରୁଖ ଖାନ ପ୍ରତିପକ୍ଷର ଲାଇନ୍ ଲେଙ୍କ୍ଥ ବିଗାଡ଼ି ଦେବାକୁ ସୁଯୋଗ ଖୋଜିବେ। ଦଳ ପାଇଁ ଇଣ୍ଡିଜ୍ ଅଲରାଉଣ୍ଡର ଓଡେନ୍ ସ୍ମିଥ୍ ଏବେ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଥିବା ବେଳେ କାଗିଶୋ ରାବଡ଼ାଙ୍କ ନେତୃତ୍ୱରେ ବୈଭବ ଆରୋରା ଓ ବାମହାତି ଅର୍ଶଦୀପ ସିଂ ରବିବାର ହାଇଦ୍ରାବାଦ ବ୍ୟାଟରକୁ ଲଗାମ ଦେବା ଲକ୍ଷ୍ୟରେ ରହିବେ। ରବିବାର ଦ୍ୱିତୀୟ ମୁକାବିଲାରେ ପାଣ୍ଡ୍ୟାଙ୍କ ସହ ହେବ ଧୋନିଙ୍କ ଟକ୍କର। ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଗୁଜରାଟ ଟାଇଟନ୍ସ 5 ମ୍ୟାଚ୍ରୁ କେବଳ ହାଇଦ୍ରାବାଦ ବିପକ୍ଷରେ ଅପ୍ରତ୍ୟାଶିତ ପରାଜୟ ଭୋଗିଛି। ନିଜ ତୋଫାନୀ ବ୍ୟାଟିଂ କରି ଗୁଜରାଟ ରନ୍ ଗତିକୁ ଅଧିନାୟକ ହାର୍ଦ୍ଦିକ ନିଜ କାନ୍ଧରେ ସଫଳତାର ସହ ବୋହୁଥିବା ବେଳେ ଟପ୍ ଅର୍ଡରରେ ଶୁଭମାନ ଗିଲ୍ଙ୍କ ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ପୁଣି ସାମି ଓ ଫର୍ଗୁସନ୍ଙ୍କ ସହ ସ୍ପିନ୍ ସ୍ପେଶାଲିଷ୍ଟ ରସିଦ୍ ଖାନ୍ ଦଳର ବୋଲିଂକୁ ଶକ୍ତିଶାଳୀ କରିଛି। ସେପଟେ 5 ମ୍ୟାଚ୍ରୁ ଏକମାତ୍ର ବିଜୟ ପାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଯାବତୀୟ ବିଫଳତାକୁ ପଛରେ ରଖି ଯେମିତି ବି ହେଉ ବିଜୟ ହାସଲ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।